ସାଙ୍ଗମାନେ ପ୍ରାୟତଃ ସମସ୍ତେ ନିଜ ମୋବାଇଲକୁ ଅନ୍ୟ କାହାକୁ ଦେବାକୁ ପସନ୍ଦ କରନ୍ତି ନାହିଁ କି ନିଜ ମୋବାଇଲର ଫଟୋ କିମ୍ବା ଭିଡ଼ିଓ କାହାକୁ ଦେଖିବାକୁ ଚାହାନ୍ତି ନାହିଁ। ସେଥିପାଇଁ ସମସ୍ତେ ଫାଇଲକୁ କିମ୍ବା ଗ୍ୟାଲେରୀକୁ ଲକ୍ କରି ରଖିଥାନ୍ତି। କିନ୍ତୁ ମୁଁ ଆଜି ଏକ ଏମିତି ଟ୍ରିକ୍ କହିବି ଯାହା ଆପଣ କେବେ ବି ଦେଖିନଥିବେ କି ଜାଣିନଥିବେ। ନମସ୍କାର ସାଙ୍ଗମାନେ, ମୁଁ ଶିବଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଇନ୍ ଓଡ଼ିଆ ଚ୍ୟାନେଲକୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ବି ଦିଅନ୍ତୁ। ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସମସ୍ତେ ନୋଟିଫିକେସନ୍ ପାଇପାରିବେ। ଆପଣମାନେ ଦେଖିପାରୁଥିବେ ଗୁଗଲ୍ ଫାଇଲ୍ ଆଉ ଗୁଗଲ୍ ଫଟୋଜକୁ ମୁଁ ଲକ୍ କରି ରଖିଦେଇଛି ଲକ୍ ଆପ୍ଲିକେସନ୍ ଦ୍ୱାରା। ମୁଁ ଯଦି ଆପଣମାନଙ୍କୁ ଏହି ମୋବାଇଲ୍ ଦେବି ଆପଣମାନେ ବି ଆକ୍ସେସ୍ କରିପାରିବେ ନାହିଁ କି ମୋ ଫଟୋ କି ଭିଡ଼ିଓ ଆପଣଙ୍କୁ ଦେଖିପାରିବେ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଆଜି ଟ୍ରିକ୍ କହିବି ଯାହାଦ୍ୱାରା ଆପଣ ଗୁଗଲ୍ କ୍ରୋମ୍ ଦ୍ୱାରା ବି ମୋ ଡାଟାକୁ ଆକ୍ସେସ୍ କରିପାରିବେ। ଆପଣମାନଙ୍କ ନିଜ ମୋବାଇଲରେ ବି ଏହି ଟ୍ରିକ୍ କାମ ହେବ ଆଉ ଆପଣମାନେ ବି ନିଜେ ଦେଖିବେ। ଚାଲନ୍ତୁ ଦେଖିବା। ଗୁଗଲ୍ସ କ୍ରୋମ୍ ଓପନ୍ କରନ୍ତୁ। ପ୍ରଥମେ ସର୍ଚ୍ଚ ଫାଇଲରେ ଲେଖନ୍ତୁ ଫାଇଲ୍ ://SD କାର୍ଡ଼ ଏଣ୍ଟର କରିଦିଅନ୍ତୁ। ଦେଖିଲେ ଆପଣଙ୍କର ପୁରା ଫାଇଲ୍ସ କେମିତି ଶୋ ହେଲା। ଆପଣମାନେ ଏଇଥିରେ ଯାହା ବି ଦେଖୁଛନ୍ତି ସେଗୁଡ଼ାକ ସବୁ ଜାଗା ଦେଖିପାରିବେ। ଦେଖନ୍ତୁ ମୁଁ କିଛି ଆପଣମାନଙ୍କୁ ମୋର ଡାଟା ଶୋ କରୁଛି। ପିକ୍ଚର୍ସ ଯାଉଛି, ଫେସବୁକ୍, ଏଥିରେ ମୁଁ ଦୁଇଟା ଫଟୋ ରଖିଛି। ଗୋଟେ ଫଟୋ ଓପନ୍ କରି ଦେଖିବା, ନେକ୍ସଟ ଫଟୋ ବି ଓପନ୍ କରିଦେବା। ଏଇଟା ଗୋଟେ ଫଟୋ, ଅନ୍ୟ ଏକ ଫଟୋ ବି, ଏଇଟା ବି ଫଟୋ। ଆପଣମାନେ ଦେଖିଲେ ତ ମୋ ମୋବାଇଲରେ ସେଇ ଆପ୍ଲିକେସନକୁ ଲକ୍ କରିଲା ପରେ ବି ଗୁଗଲ୍ କ୍ରୋମ୍ରେ ମୁଁ ସେଇ ଡାଟାକୁ ଆକ୍ସେସ୍ କେମିତି କରିପାରୁଛି। ଆପଣମାନେ ବି ଏଇ ଟ୍ରିକ୍ ଆପଣେଇ ପାରିବେ, ଦେଖିପାରିବେ, ଟ୍ରାଏ କରିବେ। କିନ୍ତୁ ଅନ୍ୟ ଡାଟା ତ ଦେଖିବା ମୁଁ ପରମିସନ୍ ତ ଦେବିନି, ସେଇଟା ଇଲିଗାଲ୍। କିନ୍ତୁ ଆପଣଙ୍କ ନିଜ ମୋବାଇଲରେ ଦେଖିପାରିବେ, କିଛି ଶିଖି ବି ପାରିବେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ତାହେଲେ କମେଣ୍ଟ ସେକ୍ସନରେ ନିହାତି ମତାମତ ଦେବେ। ଆଉ ଏହିପରି ମୋବାଇଲ୍ସ ଆଉ କମ୍ପ୍ୟୁଟରର ଟ୍ରିକ୍ସ ଆଣ୍ଡ ଟିପ୍ସକୁ ଓଡ଼ିଆରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ଆଉ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓଟି ସେୟାର ବି କରନ୍ତୁ, ଲାଇକ୍ ବି କରିଦିଅନ୍ତୁ। ଆପଣମାନଙ୍କ ସହ ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।